କେହି କେହି କୁହନ୍ତି ପୁଅମାନେ କାନ୍ଦନ୍ତି ନାହିଁ, କିନ୍ତୁ ସତ କଥା ହେଲା ପୁଅମାନେ କାନ୍ଦନ୍ତି କେବଳ ଚୁପଚାପ। ସେ ପୁଅଟି ଅଧିକ ସାଧାରଣ ଥିଲା, ନା ଅଧିକ କଥା ନା ଅଧିକ ଦେଖା, କିନ୍ତୁ ସେ ଯାହାକୁ ଭଲ ପାଇଲା ସେ ଝିଅଟିକୁ ନିଜ ସମୟ, ନିଜ ସ୍ୱପ୍ନ ସବୁ କିଛି ଦେଇଦେଲା। ସକାଳର ଗୁଡ୍ ମର୍ଣ୍ଣିଂ ଓ ରାତିର ଗୁଡ୍ ନାଇଟ୍ ତା ଜୀବନର ଅଭ୍ୟାସ ହୋଇଯାଇଥିଲା। କିନ୍ତୁ ଗୋଟେ ଦିନ ତାକୁ ମେସେଜ ଆସିଲା, ସରି, ଆଉ ଏହା ସମ୍ଭବ ନୁହେଁ। ସେ କାନ୍ଦିଲା ନାହିଁ, କେବଳ ଚାଟ୍ ଡିଲେଟ୍ କଲା, ଫଟୋ ହଟାଇଲା ଆଉ ମନକୁ କହିଲା ଷ୍ଟ୍ରଙ୍ଗ ରୁହ। କିନ୍ତୁ ରାତିରେ ସେଇ ପୁରୁଣା ସ୍ମୃତି, ସେଇ ଅଧୁରା କଥା ତକିଆକୁ ସାକ୍ଷୀ ରଖି ମନକୁ ଭାଙ୍ଗି ଦେଉଥିଲା। ସେ ପୁଅ ବ୍ରେକଅପ୍ ପରେ ବଦଳି ଯାଇଥିଲା। ହସ ଥିଲା କିନ୍ତୁ ହୃଦୟରୁ ନୁହେଁ, ଭଲ ପାଇବା ଥିଲା କିନ୍ତୁ ଭରସା ହରାଇ ଦେଇଥିଲା। ଏହା ହେଉଛି ଗୋଟେ ପୁଅର ବ୍ରେକଅପ୍ ଷ୍ଟୋରି। ଶବ୍ଦ ନୁହେଁ, ନୀରବତା ହିଁ ସବୁ କିଛି କହିଦିଏ।